ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି ଦିଦି। ଦିଦି ଯିବେ ଝାଡ଼ା, ପାଣି ବୋହି ଦେବେ କୋମଳମତି ଛାତ୍ରଛାତ୍ରୀ। ଏଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ବିଦ୍ୟାଳୟକୁ ଘର ଭାବୁଛନ୍ତି ଦିଦି, ଆଉ ଛାତ୍ରଛାତ୍ରୀଙ୍କୁ କ'ଣ ଭାବୁଛନ୍ତି କେଜାଣି? ସରକାରଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ନେଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ କ'ଣ ଦିଦି ଝାଡ଼ା ଯିବେ ବୋଲି ଆଣିବାକୁ କହି କାର୍ଯ୍ୟରେ ଲଗାଉଛନ୍ତି। ଆଉ ଏହି ଘଟଣା ଏବେ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସରକାର ଉନ୍ନତ ମାନର ଶିକ୍ଷା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କିଛି ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପାଠ ପଢ଼ାରେ ସାଜିଛି ବ୍ୟାଘାତ। ପାଠପଢ଼ା ସମୟରେ ପାଠ ନ ପଢ଼େଇ ଛାତ୍ରଛାତ୍ରୀମାନଙ୍କୁ ପାଇଖାନାକୁ ପାଣି ବୋହିବା କାର୍ଯ୍ୟରେ ନିୟୋଜିତ କରୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପାତ୍ର। ପଚାରିଲେ ସାମ୍ବାଦିକଙ୍କୁ କହୁଛନ୍ତି, ପରମିଶନ ନେଇ କ'ଣ ଭିଡ଼ିଓ କରୁଛ କି? ଧରା ପଡ଼ିବା ପରେ ଦେଖିବାକୁ ମିଳିଛି ଶିକ୍ଷୟିତ୍ରୀଙ୍କର ଦବଙ୍ଗିରି। କୋମଳମତି ଛାତ୍ରଛାତ୍ରୀ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୟରେ ଏହାର ବିରୋଧ ନ କରି ଶିକ୍ଷୟିତ୍ରୀ ଯାହା କରିବାକୁ କହୁଛନ୍ତି ତାହା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କେଲାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଗରୁ ଏହି ବିଦ୍ୟାଳୟଟି ବହୁ ସୁନ୍ଦର ଭାବରେ ଚାଲିଥିବା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ବିଦ୍ୟାଳୟର ସମସ୍ୟା ବଢ଼ି ବଢ଼ି ଚାଲିଛି। ପାଠପଢ଼ା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଫିସରେ ବସି ମଉଜ କରୁଥିବା ବେଳେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲିବା ସହ ମୁଖ୍ୟ ରାସ୍ତା ଓ ଦୋକାନ ବଜାରରେ ବୁଲୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସରକାର ଅନୁଦାନ ଯୋଗାଇ ଦେଇଛନ୍ତି, କିନ୍ତୁ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ ଲାଭଖୋର ମନୋବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା ବିଷୟରେ ଆଲୋଚନା ପାଇଁ ଯାଇଥିବା ନାୟବ ସରପଞ୍ଚଙ୍କ ସହ କିଛି ଭଦ୍ର ବ୍ୟକ୍ତିଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦୁର୍ବ୍ୟବହାର ସହ ନାଲିଆଖି ଦେଖିଥିଲେ ଓ ସାଙ୍ଗରେ ଯାଇଥିବା ଗଣମାଧ୍ୟମ ପ୍ରତିନିଧିକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଟଙ୍କା ଲୋଭ ଦେଖାଇ ଖବର ପ୍ରସାରଣ ନ କରିବାକୁ ମଧ୍ୟ କହିଥିଲେ। ତେବେ ଏହି ଶିକ୍ଷୟିତ୍ରୀ ଜଣକ ଏହି ବିଦ୍ୟାଳୟରେ ଯୋଗ ଦେବା ଦିନଠାରୁ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଆସୁଥିବା ବେଳେ ଠିକ୍ ଭାବରେ ରହୁନଥିବା ଅଭିଯୋଗ ହୋଇଆସୁଛି, ଯାହା ପାଇଁ ଏହି ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି କରି ଅନ୍ୟ ଜଣେ ପ୍ରଧାନ ଶିକ୍ଷକକୁ ନିୟୋଜିତ କଲେ ବିଦ୍ୟାଳୟଟି ଠିକ୍ ଭାବରେ ପରିଚାଳନା ହୋଇପାରନ୍ତା ବୋଲି ଅଭିଭାବକମାନେ ଦାବି କରିଛନ୍ତି। ତେଣୁ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଫିରିଙ୍ଗିରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।